କିନ୍ତୁ ଆଜିକାଲି ଘଟଣା ହେଉଛି ଯଦି ବାଡ଼ ଫସଲ ଖାଇବ କ'ଣ କରିବେ ତେଣୁ ଢେଙ୍କାନାଳରେ ଲଘୁ ଖଣିଜ ଲୁଟ୍ ରାଜସ୍ୱ ଲୁଟି ମାଲେ ମାଲ ମାଫିଆ ଯାଜପୁର ପରେ ଚର୍ଚ୍ଚାରେ ଢେଙ୍କାନାଳ ଯେତେବେଳେ ଲୋକ ହୁଅନ୍ତୁ ନା କାହିଁକି ଯିଏ ବି ହୁଅନ୍ତୁ ନା କାହିଁକି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମେସିନ ଲଗାଇ କଟା ଚାଲିଛି ପାହାଡ ବେଆଇନ ଭାବରେ ଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ ଢେଙ୍କାନାଳରେ ମାତିଛନ୍ତି ଖଣି ମାଫିଆ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଲଘୁ ଖଣିଜ ଲୁଟ୍ ଦିନ ରାତି ଚାଲିଛି ବ୍ଲାଷ୍ଟିଂ 144 ଧାରା ମାନୁନାହାନ୍ତି ମାଫିଆ ସବୁ ଜାଣିଶୁଣି ଚୁପ୍ ପ୍ରଶାସନ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ ଏ ହେଉଛି ଷଡ଼ଙ୍ଗୀ ବନଖଣ୍ଡ ଅଧୀନ ନିହଲ ପ୍ରସାଦରେ ଥିବା ନିଶ୍ଚିତା ପାହାଡ଼ର ଦୃଶ୍ୟ କେମିତି ଏସ୍କାଭେଟର ଡ୍ରିଲିଂ ମେସିନ୍ ଲଗାଇ ମାଫିଆ ପାହାଡ଼ କାଟୁଛନ୍ତି ନିଶ୍ଚିତା ପାହାଡ଼ରେ ଥିବା ଦୁର୍ମୂଲ୍ୟ କଳା ମୁଗୁନି ପଥରକୁ ପଡ଼ୋଶୀ ଜିଲ୍ଲା ଯାଜପୁରକୁ ଚାଲାଣ କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆସିଛି ବାରମ୍ବାର ବି ତା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲୁ ସେଠିକାର ପବ୍ଲିକ ସ୍ୱର ଉତ୍ତୋଳନ କରିଥିଲେ ଗନ୍ଧିଆବାସୀ ସ୍ୱର ଉତ୍ତୋଳନ କରିଥିଲେ ଖଣିଟା କାହାର ଖଣିଟା ହେଉଛି ସରକାରଙ୍କର ଖଣିଟା ହେଉଛି ରାଜସ୍ୱ ଏଇଥିରୁ ରାଜସ୍ୱ ଗଲେ ଆମ ଜିଲ୍ଲାର ଉନ୍ନତି ହେବ ଏଇଥିରୁ ରାଜସ୍ୱ ଗଲେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲାଗିବ ଯଦି ରାଜସ୍ୱ ନ ଦେଇକି ଯେଉଁମାନେ ଖଣିକି ଲୁଚେଇ ଚୋରେଇ କାଟୁଛନ୍ତି ନିଲାମ ଗୋଟେ ଜାଗାରେ ହେଉଛି ଆଉ ଗୋଟେ ଜାଗାରେ ଖଣିରୁ ମାନେ ସ୍ପଲ ଉଠାଯାଉଛି ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଆଶା ରଖୁଛୁ ଏଇ ଜିନିଷ ବହୁତ ଜଲ୍ଦି ବନ୍ଦ କରାଯିବ ନିଶ୍ଚିତ ପାହାଡ଼ ଜଙ୍ଗଲ ଜମି ହୋଇଥିବାରୁ ଏହାକୁ 10 ବର୍ଷ ହେବ ପ୍ରଶାସନ ପକ୍ଷରୁ ନିଲାମ କରାଯାଇନି ଗତ କିଛି ବର୍ଷ ତଳେ ମାଫିଆମାନେ ବେଆଇନ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରୁଥିଲେ ପ୍ରଶାସନ ଚଢ଼ାଉ ବେଳେ ମାଫିଆମାନେ ଆକ୍ରମଣ କରିଥିଲେ ଏବେ ପୁଣି କିଛି ଦିନ ହେବ ମାଫିଆ ସକ୍ରିୟ ହୋଇଉଠିବା ସହିତ ବେଧଡ଼କ ଭାବରେ ଖଣି ଲୁଟ୍ କରି ଚାଲିଛନ୍ତି ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ତୁରନ୍ତ ଏହା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି ଯେଉଁଟାକି ଆମ ଲୋକମାନଙ୍କ କାମରେ ଲାଗନ୍ତା ତେଣୁ ସ୍ଥାନୀୟ ଜନସାଧାରଣ ପ୍ରଶାସନ ଇଏ କାରଣ ଏଥିରେ ଯେଉଁ ଯାହା ଜଣାପଡ଼ୁଛି ଏଥିରେ ଉପର ଲେବୁଲ୍ରେ ହାତ ରହୁଛି କାରଣ ହେକରି ଦେଖନ୍ତୁ ବର୍ତ୍ତମାନ ଯେଉଁ ଇଏ ଯାଜପୁର ଫାଜପୁର କରି ଟିକେ ଇଏ ହେଇଗଲା ପରେ ଏଇଟାରେ ବି ଯେହେତୁ ରୋଗ ଲଗା ହେଇଥିଲା କିନ୍ତୁ ଆଜିକାଲି ଘଟଣା ହେଉଛି ଯଦି ବାଡ଼ ଫସଲ ଖାଇବ କ'ଣ କରିବେ ତେଣୁ ଏସବୁ ରୋଗ ତ ତା ହିସାବରେ ଲାଗିଛି ଆଉ ଅଫିସିଆଲି ଲାଗିଛି କିନ୍ତୁ ତା ଭିତରେ ଏସବୁ ଚୋରାଚାଲାଣ ଜିନିଷ ହେଉଛି ତେଣୁ ବର୍ତ୍ତମାନ ଯେଉଁ ଖଣି ଯେଉଁ ପଥର କଥା କହିଲେ ସେଠି ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ଅନୀତି ଚାଲିଛି ଏବଂ ଖଣି ଦୁର୍ନୀତି ଚାଲିଛି ସେଥିପାଇଁ ବହୁତ ବଡ଼ ବଡ଼ ହାତ ରହୁଛି ସେ ଯେଉଁ ସ୍ପଏଲ ସବୁ ବିକ୍ରି କରିବା ପାଇଁ ବାହାରେ ଯୋଜନା ହେଉଛି ଏହା ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯାହାଫଳରେ କି କ'ଣ ହେବ ନା ଯେଉଁମାନେ ଏସବୁ କାର୍ଯ୍ୟ କରିବା ପାଇଁ ସାହସ କରୁଛନ୍ତି ସେଥିପାଇଁ ମଧ୍ୟ ସରକାରୀ କର୍ମଚାରୀ ମଧ୍ୟ କିଛି ଏହା ପଛରେ ମଧ୍ୟ ତାଙ୍କର ହାତ ରହୁଛି ସେ ଯେତେବେଳେ ଲୋକ ହୁଅନ୍ତୁ ନା କାହିଁକି ଯିଏ ବି ହୁଅନ୍ତୁ ନା କାହିଁକି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଚୋରା କାରବାରକୁ ଦୃଢ଼ ସ୍ତରରେ ଦମନ କରାଯାଉ ବିଜେଡ଼ିର 24 ବର୍ଷ ଶାସନ ସମୟରେ ସାରା ଓଡ଼ିଶାରେ ଚାଲିଥିଲା ଲଘୁ ଖଣିଜ ଦ୍ରବ୍ୟର ଖୁଲ୍ଲମ୍ ଖୁଲା ଲୁଟ୍ ଲିଜ୍ ଏରିଆ ବାହାରେ ଖଣି ଖୋଲି ମାଲେ ମାଲ ହେଉଥିଲେ ମାଫିଆ ଢେଙ୍କାନାଳର ପଡ଼ୋଶୀ ଯାଜପୁର ଜିଲ୍ଲାରେ ବେଆଇନ ଖଣି ଚୋରାଚାଲାଣକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି ଆଉ ଏହି ସମୟରେ ଢେଙ୍କାନାଳରୁ ପୁଣି ଥରେ ଅଭିଯୋଗ ଆସିଛି ଲଘୁ ଖଣିଜ ସାମଗ୍ରୀର ଲୁଟ୍ ଆଉ ଏହା ଉପରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି ଢେଙ୍କାନାଳ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।